ଗାଁ ଆଇବେ ହକି ଖେଳ ଦେଖିବାକୁ ଯିବେ, ଭଲ କଥା, ସରପଞ୍ଚ ତାଙ୍କୁ ନେଇକି ଯିବ, ଆହୁରି ଭଲ କଥା। ସେହି ବାହାନାରେ ଗାଁ ଆଇପିଏ ସହିତ ଟିକେ ଯାଇଥାନ୍ତି, ହକି ଖେଳ ଟିକେ ଦେଖି ଦେଇକି ଆସିଥାନ୍ତି, ମୋର ଭାରି ପସନ୍ଦ। ହେଲେ ଆମ ଗାଁ ସରପଞ୍ଚ ଅସଲ ହାରାମି, ଚିଙ୍ଗୁଡ଼ି ଭଳିଆ ଦେଖିବାକୁ। ତୋର କ'ଣ ଦରକାର ଥିଲା ମୋ ସ୍ତ୍ରୀକୁ ହକି ଖେଳ ଦେଖେଇବା ପାଇଁ ଡାକିବା? ସକାଳୁ କହିଲି ତାକୁ ବାହାରେ ବୋଲି, ମାଇକି ନା କୋଉଠି ଯାଇକି ନାଚୁଛି। ସରପଞ୍ଚ ବା ଆମର କହିଛନ୍ତି ଯେହେତୁ ମୁଁ ସଂଘର ପ୍ରେସିଡେଣ୍ଟ, ଫାର୍ଷ୍ଟ ଓପନିଂ ସଙ୍ଗ ଯୋଉ ହକିରେ ହବ, ରଣବୀର ସିଂ ସାଙ୍ଗରେ ତମେ ନାଚିବ। ଆଉ ମୁଁ ଭାରି ସୁନ୍ଦରୀ ନା, ମତେ ସେଇଥିପାଇଁ କହିଛନ୍ତି ତମେ ନାଚିବ। ଆଉ ସେଠୁ ଆମର ଯୋଉ ସରପଞ୍ଚ ଚିଙ୍ଗୁଡ଼ି ଭାଇ, ସେଠି ଆଉ ଗୋଟେ ଗୀତ ହବ, ହେ ଚିଙ୍ଗୁଡ଼ି ଭାଇ ଆମେ ତୁମ ଫ୍ୟାନ, ସେଇ ଗୀତଟା ବି ମୁଁ ନାଚିବି, ସେଇଥିପାଇଁ ପ୍ରାକ୍ଟିସ କରୁଛି। ସରପଞ୍ଚ କ'ଣ କହିଛି, ରଣବୀର ସହିତ ତମେ ନାଚିବ? ହଁ ପା, ତା କୁକୁର ସହିତ ତମେ ନାଚିପାରିବ ନା? କାହିଁ ସେମିତି କଥାବାର୍ତ୍ତା ଗୁଡା କରୁଛ? କୁକୁର ସାଙ୍ଗେ ନାଚିପାରି? ମୁଁ କେତେ ସୁନ୍ଦରୀ, ସୁର ଯାଇଥିଲେ ମତେ ପ୍ରଶଂସା କରିଥିଲେ ଗାଁରେ, ତମେ କଥା କହିବ? ଏତେ କଥା ସରପଞ୍ଚ ତାହେଲେ କହିଦେଇଛି, ଆଉ କ'ଣ କ'ଣ କହିଛି? ଆହୁରି କହିଛି, ଏଇ ଶୁଣ, କହିଛି 10 ପ୍ରକାର ପିଠା ନବ, MLA ଖାଇବେ, ଆଉ ମତେ କୁଆଡ଼େ ସମ୍ମାନିତ କରିବେ। ହେଇ ଗୋଟେ କାମ କର, ତମେ ଯାଅ ବାହାରିବ, ସେପଟେ ସରପଞ୍ଚ ଆସିବେଣି ଅଟୋରେ। ସରପଞ୍ଚ ଆସିଲେଣି? ହଁ ମୁଁ ଯାଉଛି, ଯା। ସରପଞ୍ଚ ବାବୁ ଓହ୍ଲାନ୍ତୁ, କୁଆଡ଼େ ଚଢ଼ିଗଲେ ନା କ'ଣ? ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଏ ସିଟ୍ ତଳେ ପଶିଗଲେ କି? ସରପଞ୍ଚ ବାବୁ, ଇଏ ତ ଗୋଟେ ଚିଙ୍ଗୁଡ଼ି ମାଛ ଭଳିଆ ଦେଖିବା, ଏବେ କୁଆଡ଼େ ଗଳି ଯାଇଥିବେ? ସରପଞ୍ଚ ବାବୁ, ଏଇଠି ଥିଲେ ଆଉ କୁଆଡ଼େ ପଶିଗଲେ କି? ସରପଞ୍ଚ ବାବୁ, ସରପଞ୍ଚ ବାବୁ, ବୁଡ଼ି ଗଲେ କି? ସରପଞ୍ଚ ବାବୁ, ଆରେ ଆରେ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ, ହ୍ୟାଲୋ ହ୍ୟାଲୋ ସରପଞ୍ଚ ବାବୁ, ମୁଣ୍ଡ କାଇଁ ମ ମୁଣ୍ଡଟା କ'ଣ ଏତେ ଭିତରକୁ ପଶିଗଲା? ସରପଞ୍ଚ ବାବୁ, ଆଉ ମୁଣ୍ଡଟା ଏପଟେ, ଆରେ ଉଠନ୍ତୁ ଉଠନ୍ତୁ ଉଠନ୍ତୁ, ଏ ଗୋଡ଼ି ଗୁରା ଖାଇଯାଇଛନ୍ତି, ଆଉ ଅଛି କି? ଆଉ ଉଠନ୍ତୁ ଉଠନ୍ତୁ, ଚପ୍ ମୋର ଉପରେ ବସିକି କହୁଛି ଉଠନ୍ତୁ ଉଠା ପାଇଁ। ହଁ ଇଏ ଶଳା, କ'ଣ ଅଟୋଟାକୁ ବ୍ରେକ୍ ମାରୁଛୁ ନା 400 ବ୍ରେକ୍ ମାରୁଛୁ? ଶଳା ଆଇଲୁ ଏକାଥରେ ବ୍ରେକ୍ ମାରିଲୁ, ମୁଁ ଆସି ତଳେ ପାଟିରେ ଗୋଡ଼ି ପଶିଗଲା। ଶଳା, ହେଇ ତତେ ଶ୍ୱଶୁର ପୁଅ କ'ଣ କହିଥିଲି, ସବୁ ମାଇକିନା ମାନଙ୍କୁ ଏକାଠି କରିକି ଅଟୋରେ ବସେଇବୁ, ଆରେ ଆମ ଗାଁ ମାଇପେ ଯିବେ ହକି ଖେଳ ଦେଖି, ମୋତେ ନେତା କହିଛନ୍ତି 100 ମାଇକିନାକୁ ଆଣିକି ଆସିବୁ। ତୁ ଶଳା ଦେଖିଲା ଯେଉଁ ଅଟୋରେ କେହି ନାହାନ୍ତି, ମୋତେ ଏକୁଟି ଆଣିକି ଆଇଛୁ। କ'ଣ ପିଉଛୁ ବେ, ଗନ୍ଧ କରୁଛି, 300 ଦେଇଥିଲି ପିଇ ସାରିଲୁ ଭାଇ? କଟକରେ ଆଉ 200 ଦେବ, ଆଉ କ'ଣ 5000 ଦେଇଦେବି, ମଧ୍ୟରେ ଗାଧେଇକି ଯିବୁ। କ'ଣ ଭୁବନେଶ୍ୱରରେ ପହଞ୍ଚିଲେ 200? ଚୁପ୍, ଆରେ ପଙ୍କ୍ଚର ଭାଇ, ଆମ ଗାଁରେ ଯୋଉ ମହିଳା ସଂଘ ଅଛି ତା ନାଁ କ'ଣ ଜାଣିଛୁ? ଡାଇରିଆ ସଂଘ, ପାଣି ଝାଡ଼ା ଦେଇଦେଲେ। ଚୁପ୍, ବେଶୀ କଥା କ'ଣ? ଆଚ୍ଛା ଆମର ଯୋଉ ସଭାପତି ଅଛନ୍ତି ବାସନ୍ତୀ ପ୍ରଧାନ, ସେ କୋଡ଼ାଲ ତାଙ୍କୁ ଡାକିଲୁ? ଏଇ ରଙ୍ଗ ତର ରହିଲେ ହେଲା ମଧୁବାଲା, ଲାଲ ମନ୍ଦାର ତୁମର ତୁରୁପ ହେଙ୍ଗ ବଳେ ସୁନ୍ଦର। କାହିଁକି ସେମିତି ହଉଛ? ଆସ ଯେ କାଖେଇବି, ଆସବା। ଆଇ କ'ଣ, ତୁମେ ହଉଛ କୁଜି ସରପଞ୍ଚ, ମୁଁ ହଉଛି ଡେଙ୍ଗି ୱାର ଡେବର, ଏବାଜି ହକି ଖେଳ ଜମିବ। ହେ ଓଲା ମ, ହେ କାଇଁ ସେମିତି ହଉଛ? ଆଚ୍ଛା ବାସନ୍ତୀ ମ୍ୟାଡ଼ମ, ଏମିତି କି ହଉଛି? ଆଚ୍ଛା ମୁଁ ଯୋଉ କହିଥିଲି ନେତାମାନେ ଗାଁ ଜିନିଷ ଟିକେ ଖାଇବେ, ବଡ଼ି ପାମ୍ପଡ଼ ଆଚାର ପିଠା ସେସବୁ କହିଥିଲି, ବଡ଼ିଟା କାଇ? ବଡ଼ି ପୁଅ ନେଇକିରି ଆଉ ପିଠା ନେତା କି ଟେନସନ ଦେଲେ ମତେ, ଛାଡ଼ ସେ ମଧୁବତୀ ଟି କାଇଁ? ଆମ ପ୍ରଧାନ ସାଇର ଝିଅଟି ଭାଇ,
ଭାଇ ମୁଁ ଭାଉଜଙ୍କୁ ଏଥର କାଖେଇକି ଖେଳ ଦେଖେଇ ନେଇଯାଉଛି, ଆଉ ଅଟୋ ଦରକାର ନାହିଁ। ଆକାଶ ଧୂମକେତୁ ଗଳିଲା ଭଳିଆ ଲାଗିଲା, ଏକାଳିଆ କଥା କେତେ ଟେନସନ ନେତା ମୋତେ ଦଉଛନ୍ତି, ତମେ ଟିକେ ମଜାକ କରୁଛ। ଛାଡ଼, ଏକ ଦୁଇ ଆଉ ଜଣେ ଗୁରେଇ ନାନି, ହଁ ସେ ବା ଆମ ପ୍ରେସିଡେଣ୍ଟ, ହଁ ସିଏ କହିଲା ଗୁହ ପାଖକୁ ଗାଡି ଆସିଲେ ମୁଁ ଯାଇ ବସିକିରି ଅଟୋ ତା ଘରକୁ ନେ, ସେ କାଳୀ ଘରକୁ ଚାଲ, କାଳୀ ଘରକୁ ଏ ଲେଟ୍ ହେଲାଣି, ଖେଳ ସରିଯିବ, ବସ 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 ଗୁରେଇ ଘର ଆସିଗଲା, ପହଞ୍ଚିଗଲା, ଚାଲ ଚାଲ ତାଙ୍କ ଘରକୁ ଯିବା, ଆସ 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 ମଲା ମଲା ମଲା। ହେ ହେଇ ଶୁଣ, ତମେ ଯୋଉ ଏତେ ଲେଟ୍ କରି ବାହାରୁଛ, ଖେଳ ଯଦି ସରିଯାଇଥିବ ଆଉ ନେତା ଯଦି ମୋତେ ଛୋଟ ବଡ଼ କରି କ'ଣ କହିଦେଲା ଆଉ ଏମ୍ ଏଲ୍ ଟିକେଟ୍ ନ ଦେଲେ ମୁଁ ପୁରା ଫାଡ଼ି ଦେବି। ଭଲସେ କବାଡ଼ି ଦେଇକି ଆସ, ହଁ ପଚାଶ ଥର ଭାଇକିନାକୁ କହିଲେଣି ଶୀଘ୍ର ବାହାରିବ, ସିଆଡ଼େ ହକି ଖେଳ ଟାଇମ୍ ହେଇଗଲାଣି, ଆମେ ଯିବା ଦେଖିବାକୁ, ଆସ ମ ଜଲ୍ଦି, ଏତେ ତେର ଫୁଲେଇ ହୁଅନି। ଲିପିଷ୍ଟିକ ଲଗା ସଇଲା, ଯୋଉ ତ ମୁହଁ ବୁଢ଼ୀ ଛେଳି ଉଠର ଲିପିଷ୍ଟିକ ଲଗେଇବା ଯା, ୟା ମୁହଁରେ ଲଗେଇବା ସେଇଆ, ବିଶ୍ୱାସ କରିନି ଏତେ କାଳି ଚତୁର୍ଦିନ ରାତିରେ ମୁଁ ତାକୁ ଦେଖିକି ତିନି ଥର ମୁତି ପକେଇଛି, କାଳି ଉଷୁଣ୍ଡି। କଣ କହୁଥିଲା କି? ନାଇଁ ନାଇଁ ମୁଁ କିଛି କହୁନି, ତମେ ଟିକେ ଆସ, ତମ ଚନ୍ଦ୍ରବଦନ ଟିକେ ଦେଖାଅ। ହେଇଟି ଜାଣିନୁ, ହଁ କହିଲ ମୁଁ କେମିତି ଦେଖାଯାଉଛି? ତମେ କେମିତି ଦେଖାଉଛ କହିବି, ଗୋଟେ କଳା ବାଇଗଣକୁ ଦେଢ଼ ଘଣ୍ଟା ଚୁଲିଲେ ପୁଳିଲେ ଯେମିତି ଦେଖାଯାଏ ତମେ ସେମିତି ଦେଖାଉଛ। ମାଲୁ କାହିଁକି ଏତେ ପ୍ରଶଂସା କରୁଛ ଯେ, ତମେ କ'ଣ ଜାଣିନ କି ମାନେ ବାହାଘରକୁ ଏତେ ବର୍ଷ ହେଲାଣି, ତାପରେ ଛୁଆଟିଏ ବି ଆମର ହେଇସାରିଲାଣି, ତାପରେ ବି ଏମିତି ଛପରି ହେଉଛ, ଠିକ ଅଛି ଯଦି ମନ ହେଉଛି ତାହେଲେ ଘର ଭିତରୁ ଟିକେ ଆସିଲେ ନା, ମୋ ଟାଇମ୍ ହେଇଗଲାଣି ଚାଲୁନ। ହଁ ଯିବା ବା, ସରପଞ୍ଚ ଆସନ୍ତୁ ତାଙ୍କର, ମୋର ଯିବୁ ବୁରି ଘର ତ ଆପଣ ଯାହା ସବୁ କହିଥିଲେ ହେଲ ନା, ନାନୀ ଆଇଛନ୍ତି ଲାନୀ ଭଳିଆ କିଏ ହେଇଲ। ଆଜି ହକି ପଡ଼ିବାକୁ ଆମ ଗୋଷ୍ଠୀ ମାଇପେ ନାଚିକି କୁଦେଇ ଦେବେ। ମୋ ନାଁ ପୁରା ଉପରେ ରଖିବ ଦାଦା, ତମେ ଯେତେ ପ୍ରକାର ପିଠା କହିଥିଲ ହେ ସବୁ ଘଡ଼ିକି ରଖିଛି ନା, ଦେଖି ଦିଅନ୍ତୁ ପିଠାଟା ଦେଖ, ଏଟା ଭୁଲରେ ବାହାରିଗଲା, ଏଟା ମୁଁ ସେଠି ପିନ୍ଧିକି ନାଚିବି, ରୁହ ହେଇବା ପିଠା ଟିକେ ରହିଲ, ଏକଡ଼କୁ ଆଇଲ, ପିଠାକୁ କୋଉ ପୁଡ଼ିଆରେ ପୁରେଇଛ, ରଖିଦେଇ ଆଇଛ ମୁହଁଟା ତ ପିଠା ଭଳିଆ ଖାଉଛି, ଅତି କଥାବାର୍ତ୍ତା କରୁଛ ଦାଦା, ସବୁ ପ୍ରକାର ପିଠା ରଖିଛି ଘର ଭିତରେ, ହେଇ ଶୁକୁଆରୁ ନେଇଛି ପାଞ୍ଚ କିଲୋ, ଶୁକୁଆ ସେଠି କିଏ ଖାଇବ, ହେଇ ସୁର ଅଜା ଫୋନ କରି କହିଲେ ଶୁକୁଆ ଖାଇବେ, ଟିଭିରେ ମୁଁ ଇଣ୍ଟରଭ୍ୟୁ ଦେଖିଛି, ଇଣ୍ଟରଭ୍ୟୁରେ କହିଲେନି ଶୁକୁଆ ପଖାଳ ମତେ ଭାରି ପସନ୍ଦ, ମୁଁ ତାଙ୍କ ପାଇଁ ଶୁକୁଆ ନେଇ। ଆଉ ଗୋଟେ କଥା ସରପଞ୍ଚ ଆଉ ଟିକେ ଏଇଟା ମନେ ରଖିଥିବ, ସେ କଥାଟା କ'ଣ କହିଲ, ଦାମ ଅଜାଙ୍କ ସାଙ୍ଗରେ ମୁଁ ଗୋଟେ ଫଟୋ ଉଠେଇବି, ମୋର ସେ ଭାରି ଫେଭରେଟ, ଆଉ ତାଙ୍କ ସାଙ୍ଗରେ ହେଇ ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବି, ଆଉ ଆମର ଯୋଉ ଏମ୍ ଏଲ୍ ଏ ଅଛନ୍ତି ଘଡ଼ିଆଳ ସାହୁ ତାଙ୍କ ସାଙ୍ଗରେ ଗୋଟେ ରିଲ୍ସ କରିବି। ହେଇଟି ଦାଦା, ତମ ନାଁରେ ଯୋଉ ଗୀତ ବାହାରିଥିଲା ଏମ୍ ଏଲ୍ ଏ ଦେଖିବ ବୋଲି କହିଥିଲ ଯୋଉ ନାଚ, ସରପଞ୍ଚ ବାବୁ ଉଠେଇଛି, ଆମ ଗାଁ ମାଇପେ ସବୁ ନାଚିବେ ନା, ଖାଲି କ'ଣ ମୁଁ, ଏଇ ଦେଖ ଆରମ୍ଭ ହେଲା। ମୁଁ କଣ କଲି, ମୁଁ ତ କହିଲି ନାଚ ଯେମିତି ପ୍ରାକ୍ଟିସ ହୁଏ ସେମିତି ପ୍ରାକ୍ଟିସ କଲି, କଣ କଲି, ଧରିଲ ଧରିଲ ଟେକି ନେଇଯିବା, ଧର ଧର ଗୋଟେ କୁକୁର ପଛକୁ ପିଟିଦେଲେ ଯେମିତି ଚାଲେ ସେମିତି ଚାଲୁଛନ୍ତି ଦାଦା,
ଦେଖିଲା ତ ମୁଁ କେମିତି ନାଚିଲି। ଆଚ୍ଛା ଇଏ ଦାଦା କହିଲା ଦେଖିବା ମୁଁ କେମିତି ଦେଖାଯାଉଛି। ସୁନ୍ଦର କି ଅଙ୍ଗାରୁ ଟିକେ ଗୋରା ରହୁଛି। ଜହ୍ନି ମଞ୍ଜି ଠୁ ସୁନ୍ଦର କଣ ହେଲା ଲୋ ଜଗଣି ଖାଇ ମତେ ଜହ୍ନି ମଞ୍ଜି କହୁ ତ ବହୁତ ସାହସ ଲୋ। ହେଇଟି ଦାଦା ତମେ କହିଲ ମୁଁ କଣ ସୁନ୍ଦରୀ ନୁହଁ, ଖାଲି ଟିକେ ଚୁଲି ପାଖରେ କାମ କରିକି ମୁଁ ଟିକେ କାଳିଆ ଦେଖାଉଛି। ତମର ସେ ଶସ୍ୟାସ ଅଛି ମୋର ନାହିଁ। ଗାଡିରେ କଣ ଏସି ନାହିଁ, ଅଟୋରେ କୋଉଠୁ ଏସି ନା କହିଛ? ତୁ ଅଟୋ ଚଲେଇକି ଆଇଛୁ ନା କଣ ସଗଡ଼ ଗାଡି ଆଣିଛୁ ବା, ଅଟୋରେ ଏସି ନାହିଁ ମୁଁ କେମିତି ଯିବି? କଣ କରିବି ଅଟୋରେ ଦାଦା କୋଉଠି ଏସି ଥାଏ କହିଲ? ଗାଁ ମାଇପାଇଙ୍କୁ ହକି ଖେଳ ଦେଖାଇ ନବ, ଅଟୋରେ ଏସି ନାହିଁ। ଭୁବନେଶ୍ୱରରେ ଦେଖିଛ ସରକାର କେତେ ବ୍ୟବସ୍ଥା କରିଛନ୍ତି, କେତେ ସୁନ୍ଦର ଦେଖାହଉଛି ଭୁବନେଶ୍ୱର। ଇଏ ବୋଦା ଯିବେ ନେଇ ଅଟୋରେ, ଏଇ ଅଟୋକୁ ଆଣିଛ ମୁଁ ଯିବି। ହଁ ନା ଗୋଟେ ଫଣାଣି ଗାଡି ମଗେଇଲ ମୁଁ ଯିବି, ମଗେଇଦେବା ଆସ ସବୁ। ବୋଦା ଯିବେ ଆମେ କଣ ତାଙ୍କର ସବୁ ବୋଦା ଭୁବନେଶ୍ୱର ହକି ଖେଳ ହବ ବୋଲି ରାସ୍ତା ଦୁଆର ମୁହଁରୁ ଆରମ୍ଭ କରି ହକି ପଡିଆ ପର୍ଯ୍ୟନ୍ତ ଟିଭି ନାଗିଛି ମୁଁ ଦେଖିଛି। ଅଟୋରେ ଟିଭି ନାହିଁ ମୁଁ କେମିତି ଯିବି? ଆଲୋ ସେଟା ଏଲଇଡି ଏଲଇଡି ନା ତ ବାତି ଖରାପ। ଜଲ୍ଦି ଭାଇ ଚାଲ ଭାଇ ଆଇଲ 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 ଜଲ୍ଦି ଆଇଲ ଅଟୋରେ କାହିଁ ଅଟୋରେ କାହିଁ ଆଖୁ ଗାଡି ପାଣି ନାହିଁ। ଆଖୁ ଗାଡି ପାଣି କଣ ଏଇଟା କଣ ବା? ସରକାର ପୁଣି ଭୁବନେଶ୍ୱର ସବୁ ଜାଗାରେ ଆଖୁ ଗାଡି ଲଗାଇଛନ୍ତି, ସେଥିରୁ ସବୁ ପାଣି ପିଉଛନ୍ତି ହକି ପାଇଁ। ସେ ଜିନିଷ ବ୍ୟବସ୍ଥା କରନା, ଏଥିରେ କଣ ପ୍ରେସିଡେଣ୍ଟ ଯିବ। ହେଇ ସମୟ ଆଉ ବର୍ବାଦ କରନି, ସିଆଡ଼େ ହକି ଖେଳ ସରିଯିବ। ଆସ ମୁଁ ଅଟୋରେ। ସରପଞ୍ଚ ବାବୁ ଚାଲ ଯିବାରେ, ପୁଣି ଆସିବ କଣ ଆଇଲାନି? ଚାଲ ତାହେଲେ ଆମେ ଯିବା, ବୋଧେ ରହିବ ଏଥରକ। ଆସ ଆସ ମାରିଗଲି ହେଇ ଅଟୋ ଭିତରେ ଗୋଟେ ପାଗଳା ନଙ୍ଗଳା ହେଇକି ବସିଛି, ତାକୁ କିଏ ନେଇକି ଯାଇଛି ହକି ଖେଳ ଦେଖିବାକୁ? ଏଥର ମୁଁ ମିଛରେ ପ୍ରାଙ୍କ କରୁଛି, ମଲା ଆଜି ହକି ଖେଳ ଦେଖି ହବନି, ବାଛୁଟା ବାନ୍ଧିନି। ଆସଲ କେତେ ରଙ୍ଗ ଦେଖଉଛ କଣ? ଏତେ ସମୟ ସବୁ ଠିଆ ହେଇ କରୁଥିଲ, ସେ ଫିରିଙ୍ଗି ଗପରୁ କଣ ପାଇବ କୁହନି? ସେପଟେ ହକି ଖେଳ ଡେରି ହେଇଯିବ, ସମୟ ତମେ ବର୍ବାଦ କରନା। କଣ ଏଥର ଆମେ ଯିବା? ହଁ ସବ ସବ ହେଲା ଗୋଟା ଜିନିଷ ଭୁଲିଗଲି। କଣ ହେଇ ତୁ ପୁଅ ପିଲାଟା, ତମେ କଣ ଶୁଣିବ? ତମେ ଏପଟକୁ ଆସୁନା, ସେଇଠି ନାନୀ ସାୟାଟା ପିନ୍ଧିବାକୁ ଭୁଲିଗଲି। ମୁଁ ଟିକେ ପିନ୍ଧିଦେଇ ଆସେ, ତରତରରେ ନୁଗା ପିନ୍ଧିକି ପଳେଇ ଆସିଛି, କାଳେ ନାଚିଲା ବେଳେ ଖୋଲି ଯିବ ଅସୁବିଧା ହବ। ବୈଠା ସବୁ ଆସ ଭାବିଦେଲି ତାଙ୍କୁ ନେଇକିରି ଶକ୍ତି ପ୍ରଦର୍ଶନ କରି ML ଟିକେଟ ହାତେଇବି ବୋଲି ମଲା ମୁଁ ଗଲା ତ ସେଠି ମାଛି ବୁଲୁ ଦେବେ। ଏ ସରପଞ୍ଚ ବାବୁ ଆଇଡିଆ ଦେବି କି? କହ ସିଏ ଯାଇଥାଉ ଆମେ ସବୁ ପଳେଇବା। ଏ ବାପା ତୋ ସ୍ତ୍ରୀ ରଖିକି ତୁ ରହ, ଆମେ ଯାଉଛୁ। ଦାଦା ଗୋଟେ କଥା ରହିଗଲା। କଣଟା? ମତେ ଟିକେ ତମ ସହିତ ନେଇଯାଅ। ଆରେ କାହିଁକି? ସେ ଚାରି ଦିନ ହେଲା ନାଚୁଛି, ଦେଖିବ ଯଦି ତମେ ପଳେଇଛ ତାକୁ ନେଇନ ସିଏ ମତେ ବାଡ଼େଇବ। ଆରେ କାମ କର, ବାସିଦବା ଆଗ ଟିକେ କୋଳରେ ବସିବା, ବସ ବସ ଲେଟ୍ ହେଲାଣି। ଜଗଣି ଖେଳ କଣ ମତେ ଛାଡ଼ିଦେଇ ପଳେଇଲେ, ମୁଁ ଖେଳ ଦେଖିବାକୁ ଯିବି। ହେ ମତେ ନିଅ, ହେ ଆମକୁ ଡୁମୁକ ଆମାଇ ଡୁମାଇ ଆମକୁ ଡୁମୁକ ଆମାଇ ଶଳେ ମତେ ଫୁପାଡ଼ି ଦେଇ ପଳେଇବ, ମୋ ସ୍ତ୍ରୀ କି କାଳି କହିବ? ଧନ ଚାଲିଲ ଆମେ ଯେ ଘରକୁ ପଳେଇ, ଘରକୁ ପଳେଇବା ନା? ଏଠି ତୁ ହେଲୁ ଅସଲ ପିଠି ଶଣ, ଇଏ ତ ହକି ଖେଳ ଦେଖିବାକୁ ଗଲେ ମୁଁ ଆଜି ତୋ ପିଠିରେ ତୋରଣ ବେଉଷଣ କରିବି। ଖେଳ ଦେଖିବାକୁ ପଡ଼ିଲେ ଆକ୍ଟିଙ୍ଗ କରୁଛୁ ନା, ଆର୍ଟିଷ୍ଟ ନା ତୁ, ଆର୍ଟିଷ୍ଟ ନା ରଣବୀର ସିଂ ନା। ଘରକୁ ଚାଲେ, ତୋ ସାଙ୍ଗରେ ଆଜି ଯଦି ମୁଁ ହକି ଚାରି ବାଜି ନ ଖେଳିଛି ତୁ ମୋତେ କହିବୁ। ଯୋଗଣିଖିଆ ଚାଲ ଆଜି ଘର ସଫା କରିବୁ, ତମେ ଗାଁକୁ ଆସ, ଗାଁକୁ ଆସ ଆଜି କଥାବାର୍ତ୍ତା।